ତାର ସହିତ ମୋର ପ୍ରେମ ହେଇଗଲା।
ସେ ରୁମର ପଟ ସହିତ ଦେଖାଇଲା ପରେ ତୋର ଯଦି ପସନ୍ଦ ହୁଏ ତାହେଲେ ତୁ କଣ କରିବୁ ମନେ ମନେ ଭିକ୍ଷା କରୁଛି ମରୁଦଉଛି ସିଏ ମୋର ନିଶ୍ଚୟ ପସନ୍ଦ କହ ତୋର ପ୍ରେମ ହେଇଗଲା ଭଗବାନ କରନ୍ତୁ ତ୍ରମଣ୍ଡପାଳ ରାଜ ସହିତ ତମ ଦି ଜଣଙ୍କର ସେଟିଂ ହେଇଯାଉ ଠିକ ଅଛି ତାହେଲେ ଚାଲିଯିବା ହେଲେ ହେଲେ କଥା ତାକୁ ବି କହିଦେବୁ ତମ ମାନଙ୍କୁ ହଇରାଣ ଆମେ କାହାକୁ କିଛି କହିବୁ ରହିଲି ତାହେଲେ ଚାଲ ଯିବା ତାହେଲେ ଚାଲିଯିବା ସେ କେତେବେଳେ ଆସିବ ମୁଁ ତାକୁ କେତେବେଳେ ଦେଖିବି ମୁଁ ବୁଝି ଧରି ରହିପାରେ ତମେ କହିଛ ଶୀଘ୍ର ଆସ ମୁଁ ତୁମକୁ ମନେ କରି ଅଛି ତୁମକୁ ଦେଖିବି ବୋଲି ଘଣ୍ଟା ହେଲେ ଅପେକ୍ଷା କରିଛି ପ୍ଲିଜ ଶୀଘ୍ର ମୋ ପାଖକୁ ଆସ ରାଜ